ପୁରା ମାନେ ଇଏ ପୁରା ଆକ୍ଟିଂ ଭିତରେ ପଶି ଯାଉଛନ୍ତି ଇଏ ବୁଝିଲ କି ନାହିଁ ବସ୍ ହଁ ବସ୍ ପାଣି କୁଣ୍ଡା ବୋଟିଂ କରିବା ପାଣି କୁଣ୍ଡା ଅଛି ବୋଟିଂ କରିବା ଆନା କୁଣ୍ଡା ନାହିଁ ତ ନା ବୋଟିଂ କରିବା ଟାବ୍ଲେଟ୍ ଭଳିଆ ଗୋଟିଏ ଗୋଟିଏ ଖାଇଦେବ ଆଉ କିଛି ନୁହଁ ତ ନାହିଁ ଗୁଡ଼ା ଆମେ ପୁରା ଯିବା ପୁରା ନଙ୍ଗା ବୋଟିଂ ଗୋଟେ କରିବା ହେଲା ଜିପ୍ଲେଟ୍ ହେଇଥିଲେ ଅତି ଏକ୍ସାଇଟେଡ୍ କଲ କଲ ହେଇଯିବେ ମାନେ ଭେରିଅସ୍ ଟାଇପ୍ ହବ ନା ନା ଭେରିଅସ୍ ମାନେ ଝିଅ ପିଲାଙ୍କର ଢଙ୍ଗ ନାହିଁ ଜଙ୍ଗଲ ହାତି କିଛି ଆଣିପାରୁନାହାନ୍ତି ଆମେ ଜୀବନଟା ପଛରେ ଚାଲି ଚାଲି ଆମର ବରବାଦ ହେଇଯିବ ଜାଣ ନା ନା ଆସ ଆସ ନା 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 ଆସ ଆରେ ମଜା ଆସୁଥିଲା ତୁମେ ଆସ ତୁମେ ଆସନି ନା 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 ତୁମେ ଆସ ତୁମେ ନ ଆସିଲେ ବି ହବନି ଆସ ଯାଉଛ ହଁ କେତେ ବଡ଼ ଲମ୍ବା ରାସ୍ତା ଜୀବନଟା ବି ଏମିତି ଲମ୍ବା ରାସ୍ତା ପଡ଼ିଥିବା ଆମେ ଯାଉଥିବା ଜୀବନରେ ସବୁ କରିବ ନାରୀ ପଛରେ ଯଦି ଯିବ ପସ୍ତେଇବ ବସ୍ ନାରୀ ନାରୀ ଯଦି ତୁମ ପଛରେ ଗଲେ ତାହେଲେ ଉପରକୁ ଯିବ ସିଡ଼ି ଉପରକୁ ବୁଝିଲ କି ନାହିଁ ସଫଳତା ପାଇ ନା ନା ସଫଳତା କେତେବେଳେ ପାଆନ୍ତି ନା ନା ସଫଳତା ପଛରେ ବି ସଫଳତା ପଛରେ ବି ଗୋଟେ ନାରୀ ଥାଏ ଆଉ ସଫଳତା ନା ବିଫଳତା ପଛରେ ବି ଗୋଟେ ନାରୀ ନାଇଁ ତମେ ସିଡ଼ି ଉପରକୁ ଯିବନି ପୁରା ଉପରକୁ ପଳେଇବ ଟିକେଟ୍ କାଟିବ ସାଙ୍ଗେ ସାଙ୍ଗେ ସେ ଆରାମକି ଯାଅ ବିଷ ଖାଇଲେ ମୋ ପାଇଁ କିଏ ମୋ ଜୀବନରେ ନୋ ଏଣ୍ଟ୍ରି ଲେଖା ହେଇ ଯାଇଛି ବିଷ ଖାଇଲେ ଯିଏ କାନ୍ଦୁ କି ନ କାନ୍ଦୁ ମା ଟି କାନ୍ଦିବ ମୋ ପାଇଁ କିଏ କାନ୍ଦିବ ମା କାନ୍ଦିବ ସବୁ କରିବ ଲଭ ପାଇଁ କେବେ ଦୌଡି ଦବ ମା ହୋତି ମା ସିନା ବାର ମାସ କ୍ଷୀର ଦେଲା ତୁମେ ତ ଏଇଟା କହିପାରିଲ କିନ୍ତୁ ହେଲା କଣ କରିବା ଆଉ ତ ଝିଅ ପାଇଁ ତ ଦୌଡି ଦେଇ ଦଉଛ ନା ପିଲା ତୁମ ମତରେ କଣ ଦୌଡି ଦବା ଭଲ ନା ଭଲ ନୁହଁ ଦେଖ ଗୋଟେ ମା ଏତେ ବର୍ଷ କଷ୍ଟ ମଷ୍ଟ କରିକି ତୁମକୁ ବଡ କରିଦିଅ କିନ୍ତୁ ଗୋଟେ ଝିଅଟା ପାଇଁ ଫଟ କିଣା ଦୌଡି କାଇଁ ଦେଇ ଦିଅନ୍ତି କିଛିଟା ମୋବାଇଲ ଟିଭି ଆଉ ଗ୍ୟାରେଣ୍ଟି ନାହିଁ ନା ଝିଅଙ୍କ ଉପରେ କି ପୁଅଙ୍କ ଉପରେ ବି ଗ୍ୟାରେଣ୍ଟି ନାହିଁ ଜନ୍ମ କରିଦେଲ ମାନେ ଛାଡ଼ିଦବ ନା ଗ୍ୟାରେଣ୍ଟି ନାହିଁ ଜନ୍ମ କଲ ମାନେ ଜାଣିଲ ଯେ ଇଏ ଗଲା ଗ୍ୟାରେଣ୍ଟି କରୁଛି ମୋବାଇଲ ନା ଟର୍ଚ୍ଚ ଲାଇଟ୍ ଗ୍ୟାରେଣ୍ଟି ଯିବାଟା ଅଛି କିନ୍ତୁ ଫେରିବ କି ନାହିଁ ସେଟା ମାଲୁମ ନାହିଁ ନା ସେଟା ବାଘ କହିବ ଏ ମିନା ଇଏ ପୁରା ମାନେ ଇଏ ପୁରା ଆକ୍ଟିଂ ଭିତରେ ପଶି ଯାଉଛନ୍ତି ଇଏ ବୁଝିଲ କି ନାହିଁ ବସ୍ ହରିଣଟା ନା ହେଲା ମିନା ଭଲ ନାଚୁଛି ଆପଣ ଦେଖିବେ ଟେକି ଆଣିବି ନା ବିଡ଼ି ଆଣିବି ନା ବସ୍ରେ ବସିବି ହଁ ଭଲ ନାଚୁଛି
ଭାଇ ଚାଲିକି ଯାଉ ନା, ଚାଲିକି ଗଲେ ବହୁତ ଜିନିଷ ଦେଖିବ। ଗୋଡ଼ରେ ଟେମ୍ପରେଚର ନାହିଁ ଅଛି ତ, ଏତେ ସ୍ଲୋ କାହିଁକି, ଜଲ୍ଦି ଆସ। ତମେ ଜୀବନରେ ଯଦି ଏପଟେ ସ୍ପିଡ଼ ନ ଚାଲିବ ଭବିଷ୍ୟତରେ ସ୍ଲୋ ହେଇଯିବ। ସ୍ଲୋ ଚାଲିଲେ କ'ଣ, ମାନେ ନା ଗୋଟେ ଗୋଟେ ଇଂଲିଶର ଗୋଟେ ୱାର୍ଡ ଅଛି, ନା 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 ଇଂଲିଶର ଗୋଟେ ୱାର୍ଡ ଅଛି ସ୍ଲୋ ଚାଲିଲା ନା କ'ଣ ଗୋଟେ, ସେ ୱାର୍ଡଟା ନାହିଁ ମୁଁ ଭୁଲି ଯାଇଛି ସେ ୱାର୍ଡଟା। ଘୋଡ଼ା ଦୌଡ଼ି ଦୌଡ଼ି ଯେଉଁଠି ହାତୀ ପାଉଣ୍ଡ ପକେଇଛି, ସେଇ ହାତୀ ଯୋଉ ପାଉଣ୍ଡ ପକେଇ ଯିବନି, ସେ ପାଉଣ୍ଡ ପକେଇବା ଭିତରେ ମଜା ଆସୁଛି ତ। ୟେସ୍ ବ୍ରୋ, ହାଫ୍ କଟ୍ ହାଇଟ୍ ଟା କିଏ କିରେ ଟିକେ ଟିକେଣି ମେ ଉଣି ୟୁଜ୍ ମି କର ଦି ୟୁଜ୍ ମି ଅଦି ସୁନ୍ଦର ଭେରି ଗୁଡ୍ ପ୍ରୋବେସ ନିସେ ମୁତେ ଯୋଉଠି ଦେଖୁଛି କାଲି।